ଆସନ୍ତା 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ। ଏହି ସିରିଜର ପ୍ରଥମ ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯିବାକୁ ଥିବାବେଳେ ତୃତୀୟ ଏବଂ ଚତୁର୍ଥ ମ୍ୟାଚ୍ ମୋଟେରାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମରେ ଖେଳାଯିବ। ତେବେ ଏହି ସିରିଜ ପୂର୍ବରୁ ଭାରତୀୟ ଖେଳାଳିଙ୍କୁ 6 ଦିନ କ୍ୱାରେଣ୍ଟିନ୍ରେ ରଖାଯିବା ସହ 3 ଥର ଲେଖାଏଁ କରୋନା ଟେଷ୍ଟ କରାଯାଇଥିଲା। ସମସ୍ତଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ଭାରତୀୟ ଖେଳାଳିଙ୍କୁ ପଡ଼ିଆରେ ଅଭ୍ୟାସ କରିବାର ଅନୁମତି ମିଳିଛି। ଭାରତୀୟ କ୍ରିକେଟ୍ ବୋର୍ଡ ପକ୍ଷରୁ ଟ୍ୱିଟ୍ କରି ଖେଳାଳିଙ୍କ କିଛିଟା ଅଭ୍ୟାସର ଦୃଶ୍ୟ ବା ଚିତ୍ର ଛଡ଼ାଯାଇଛି। ଏଥିରେ ଭାରତୀୟ ଅଧିନାୟକ ବିରାଟ କୋହଲି, ଓପନର ରୋହିତ ଶର୍ମା, ସ୍ପିନର ଆର୍ ଅଶ୍ୱିନୀ, ୱାଶିଂଟନ ସୁନ୍ଦର ଆଦି ଖେଳାଳି ପଡ଼ିଆରେ ଅଭ୍ୟାସ କରିବା ସହିତ ସାଥୀ ଖେଳାଳିଙ୍କ ସହ କଥାବାର୍ତ୍ତା କରୁଥିବାର ନଜର ଆସିଛି।